ନମସ୍କାର, ଆମ ପ୍ରୟାସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର। ସତରେ ଆମ ପ୍ରୟାସ ଧୀରେ ଧୀରେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବାରେ ଲାଗିଲାଣି। ସେଥିପାଇଁ ଆଜିର ସକାଳେ ଆମେ ଏମିତି ଜଣେ ଚେହେରା, ଯିଏ ଭ୍ରମ ସୃଷ୍ଟି କରେ ଗୋପବନ୍ଧୁଙ୍କର ପୁଣି ଗାନ୍ଧିଜୀଙ୍କର ବାର୍ତ୍ତାକୁ। ଚାଲନ୍ତୁ, ତାଙ୍କ ସହିତ ଆଜିର ଏଇ ଛୋଟିଆ ଆଳାପରେ ତାଙ୍କ ଦ୍ୱାରା ପ୍ରୟାସ କରାଯାଇଥିବା ସମାଜ ଉପଯୋଗୀ କାର୍ଯ୍ୟକ୍ରମ ବିଷୟରେ ଜାଣିବା, ଜୀବନଶୈଳୀକୁ ଜାଣିବା, ଶ୍ରୀମଦ୍ ଭଗବତ ଗୀତାକୁ ପ୍ରାଞ୍ଜଳ ଭାବରେ ନିଜେ ବୁଝିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବୁଝିବାର ରାସ୍ତା ଦେଖାଉଥିବା ସେ ବ୍ୟକ୍ତିତ୍ୱ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରମାକାନ୍ତ ଦାସ। କେବଳ ନାଁଟିଏ ନୁହେଁ, ତାଙ୍କ ନାଁ ପଛରେ ଅଛି ଅନେକ ପ୍ରେରଣାର କଥା। ସେଥିପାଇଁ ତ ଏ ପ୍ରେରଣା ଟିଭି ଦୌଡ଼ି ଆସିଛି ତାଙ୍କ ପାଖକୁ। ନମସ୍କାର କରୁଛି ଆପଣଙ୍କୁ ଆମର ଏ ନମସ୍କାର। ସାର୍, କେମିତି ଅଛନ୍ତି? ଭଲ ଅଛି, ସମସ୍ତଙ୍କର ଶୁଭେଚ୍ଛାରୁ ଖୁବ୍ ଭଲରେ ଅଛି। ସତରେ ଆପଣଙ୍କୁ ଦେଖିଲେ ଲାଗେ ଯେମିତି ଗୋପବନ୍ଧୁଙ୍କର ସେଇ ଉର୍ଜାର କଥା, ପୁଣି ଗାନ୍ଧିଜୀଙ୍କର ସେଇ ବାର୍ତ୍ତାର ମର୍ମ। କେମିତି ଏସବୁ କଥା ସମ୍ଭବ କରିପାରିଛନ୍ତି? ନାଇଁ, ଆପଣ ଯେଉଁ ମହାପୁରୁଷମାନଙ୍କର କଥା କହିଲେ, ତାଙ୍କର କାଣିଚାଏ ଯଦି ହେଇପାରନ୍ତି ତ ଜୀବନ ଧନ୍ୟ ହେଇଯାଆନ୍ତା। କିନ୍ତୁ ସେତେ ବଡ଼ ଭାଗ୍ୟ ଏପର୍ଯ୍ୟନ୍ତ ଜୁଟିନି। ବୟସର ଏଇ ପର୍ଯ୍ୟାୟରେ ଆସି ପହଞ୍ଚିବା ପରେ ମଧ୍ୟ ସେତକ ସମ୍ଭବ ହେଇପାରିନି। କିନ୍ତୁ ପ୍ରୟାସ ଜାରି ରହିଛି, ଯେମିତି ଆପଣ ପ୍ରୟାସ କରୁଛନ୍ତି। ତାହେଲେ ଆମକୁ ଏବେ ଆପଣ ସଂକ୍ଷିପ୍ତ ହଉ ବା ସରଳ ହଉ ବା ଯେମିତି ବି ହଉ, ଗୋଟାଏ କଥା ବୁଝାଇ ଦିଅନ୍ତୁ ଯେ ଆପଣ ବୁଝିଥିବା ଜୀବନର ମୂଲ୍ୟବୋଧକୁ। ଦେଖନ୍ତୁ, ଜୀବନର ମୂଲ୍ୟବୋଧ ସେଇ ଅବବୋଧ ଟିକକ ଆମର ନଥିବାରୁ ଆଜି ସାରା ମନୁଷ୍ୟ ସମାଜ ଯେମିତି ଗୋଟେ ହେଇକରି ଚଳିବା କଥା ଚଳିପାରୁନି। କେତେ ବାଦ ବିବାଦ, କେତେ ପ୍ରକାରର ବିଭିନ୍ନତା। ବିଭିନ୍ନତା ତ ରହିବ। ଯେମିତି ବୟସର ବିଭିନ୍ନତା ରହିବା ପାଇଁକି ବାଧ୍ୟ, ଠିକ୍ ସେମିତିକା ଆମ ଭିତରେ ରୁଚିରେ, ଚିନ୍ତାଧାରାରେ ବିଭିନ୍ନତା ରହିବ। କିନ୍ତୁ ଗୋଟିଏ କଥାରେ ଆମେ କିନ୍ତୁ ଏକ ହେଇପାରନ୍ତେ। କ'ଣ ସେ କଥା ହେଇପାରେ? ସେ କଥାଟା କ'ଣ? ପରସ୍ପର ଭଲ ପାଇବା। ଏଇଟାରେ କିଛି ପଇସା ପଡ଼େନି। ଭଲ ପାଇବା ତ ଶେଷ କଥା ହେଇପାରେ। କାହିଁକି ପ୍ରଥମ କଥା କାହିଁକି ନ ହେବ? ପିଲାଟିକି ଆମେ ପ୍ରଥମରୁ ଭଲ ପାଇଛେ। ଯେତେବେଳେ ସେ ଜନ୍ମ ହେଲା, ତାକୁ ଆମେ କ'ଣ ଦେଇଛେ? ତାହେଲେ ପୁଣି ଏତେ କଥା କାହିଁକି? କର୍ମ। ବାସ୍, ଦେଖନ୍ତୁ, ପରେ ସେଟା ବିକୃତ ହେଇଯାଇଛି। ଆମେ ଯେଉଁ ଭଲ ପାଇବା ପିଲାଟିକି ଦେଇଥାଏ, ପରେ କେବଳ ପରିବାର ଭିତରୁ ବାହାରି ଆସିଲା ବେଳକୁ ତା ଉପରେ ଆଉ ଅନ୍ୟମାନଙ୍କର ପ୍ରଭାବ ପଡ଼େ, ସମାଜର ବି ପ୍ରଭାବ ପଡ଼େ, ପାଖ ପଡ଼ୋଶୀଙ୍କର ପ୍ରଭାବ ପଡ଼େ। ସମସ୍ତଙ୍କର ଚିନ୍ତାଧାରା ଏକକାଳୀନ ଗଠିତ ହେଇନାହିଁ। କେଉଁଟା ହିତକାରୀ, କେଉଁଟା ଅହିତକାରୀ, ଆମେ ସେଇଟା ଅଧିକାଂଶ ଆମ ଭିତରୁ ଆମେ ଜାଣିନାହେଁ। ସେ ଦିଗରେ ଯେଉଁଭଳି ଭାବରେ ପ୍ରୟାସ ହେବା କଥା, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସଂସ୍କୃତି, ପ୍ରତ୍ୟେକ ସମ୍ପ୍ରଦାୟରେ ସେସବୁ ରହିଛି, ଶୃଙ୍ଖଳା ରହିଛି, ସେସବୁ ଜ୍ଞାନ ରହିଛି, ସେସବୁ ବାର୍ତ୍ତା ରହିଛି। କିନ୍ତୁ ଆମେ ତାକୁ ଠିକ୍ ଭାବରେ ଅନୁସରଣ ଆଜି ପର୍ଯ୍ୟନ୍ତ ଆମେ କରିନାହୁଁ। କିନ୍ତୁ ତଥାପି ମଣିଷ ଏମିତି ଗୋଟେ ଜୀବ, ତା ଭିତରେ ଗୋଟେ ବିଚାର ଆଉ ବିବେକ ବୋଧ ଦେଇଛନ୍ତି, ଯେଉଁଟାକି ବୟସର ଗୋଟେ ପର୍ଯ୍ୟାୟରେ ସିଏ ସେଇଟାକୁ ଆବିଷ୍କାର କରେ। ଏଇଟା ଆମ ସମସ୍ତଙ୍କର ଅନୁଭବର ବିଷୟ, ଆପଣଙ୍କର ଅନୁଭବର ବିଷୟ, ମୋର ଅନୁଭବର ବିଷୟ। ଜଣେ ଅନୁଭବ କରିପାରିବ? ହଁ, ନିଶ୍ଚୟ କରିପାରିବ। କାହିଁକି ନା ଠିକ୍ ଭୁଲ ବିଚାର ଶକ୍ତି ଆମ ସମସ୍ତଙ୍କ ଭିତରେ ଅଛି। ଏମିତି ତ ଜୀବନର ମୂଲ୍ୟବୋଧ ଠାରୁ ଆରମ୍ଭ କରି ଅନେକ କଥା ଆପଣଙ୍କ ସହିତ ଆଲୋଚନା କରିବା। ତେବେ ପ୍ରଥମରୁ ଆପଣ କୁହନ୍ତୁ ଯେ ଆପଣଙ୍କର ପିଲାଦିନ କେମିତି କଟିଥିଲା, ସେଦିନ କଥା କିଛି ମନେ ପଡ଼ୁଛି? ହଁ, ପିଲାଦିନର ଝାପ୍ସା ଝାପ୍ସା ମନେ ଅଛି କିଛି କିଛି। ଆଜିର ଯେଉଁ ସ୍ୱଚ୍ଛତାର ବାର୍ତ୍ତା ଆପଣ ବାଣ୍ଟୁଛନ୍ତି ବୟସର ସାୟାହ୍ନରେ, ସେଦିନ କ'ଣ ସେ ସ୍ୱପ୍ନ ଆସିଥିଲା କି? ସେଦିନ କ'ଣ ସେ ଯେଉଁ ନା ନା, ସଂସ୍କାର ସେଠି ମୁଁ ଭିତରେ ପହଞ୍ଚି ଆପଣ ନଥିଲି। ପାଇଥିଲେ? ସେଥିପାଇଁ କି ମୁଁ ଋଣୀ ଗୋଟେ ଅନୁଷ୍ଠାନ ପାଖରେ। ଯେଉଁ ଅନୁଷ୍ଠାନ ମୋତେ ଦ୍ୱିପଦ କହିବାର କେମିତି କହିବାକୁ ହୁଏ ସେ କଥା ଶିଖେଇଛି, ଆଜ୍ଞା ଟିକେ କେମିତି ଲେଖିବାକୁ ହୁଏ ସେ କଥାଟା ଶିଖେଇଛି, ମୋ ମୁହଁରେ ଭାଷା ଦେଇଛି, ମୋ ହାତରେ କଲମ ଧରେଇକରି ଲେଖେଇ ଦେଇଛି। ମୁଁ ବେଶୀ ଲେଖିନି, ବେଶୀ ଗୁଡ଼ାଏ କେଉଁଠି ଭାଷଣବାଜି କରିନି, କିନ୍ତୁ ମୋର ବହୁତ ସୌଭାଗ୍ୟ ସେଇ ଅନୁଷ୍ଠାନ ହିଁ ମୋତେ ମୋ ପାଖରେ ଯେଉଁ ଜ୍ଞାନକୁ ନେଇକରି ମୁଁ ଧନୀ ବୋଲି ମୁଁ ଅନୁଭବ କରେ। ଆଜ୍ଞା ଆଉ କିଏ ଅନୁଭବ କରୁ ନ କରୁ, ମୁଁ ତ ସେଥିରେ ଖୁସି, ମୁଁ ସନ୍ତୋଷ ପାଇଛି, ସନ୍ତୋଷ ରୂପକ ଧନ ମୁଁ ପାଇଯାଇଛି ସେଇ ଅନୁଷ୍ଠାନରୁ। ହଁ। କ'ଣ ନାଁ ସେ ଅନୁଷ୍ଠାନ? ସେ ଅନୁଷ୍ଠାନର ନାଁ ହେଉଛି ଉତ୍କଳ ସେବା ଅନୁଷ୍ଠାନ। ଅଗ୍ରଦୂତ ସାଜି ଆମେରେ ଆଜି ଯାଉ ଆଗେଇ, ଅତି ସହଜିଆ ବାଟଟି ନେଇଛୁ ଆପଣାଇ, ଆଣୁନାହୁଁ କିଛି କାହାଠୁ ଅବା ଦେଉନା କିଛି, ଆଦର୍ଶ ନମୁନା କିଛିଟା ଏଠି ରଖୁଛୁ ବାଛି। ଆଣୁନାହୁଁ କିଛି କାହାଠୁ ଅବା ଦେଉନା କିଛି, ଆଜ୍ଞା ଆଦର୍ଶ ନମୁନା କିଛିଟା ଏଠି ରଖୁଛୁ ବାଛି। କାହିଁକି ନା ଇତିହାସ କହେ ଆଦର୍ଶ ଅତି ପ୍ରଭାବଶାଳୀ, ଆଜ୍ଞା ଇଚ୍ଛା ଓ ବିଶ୍ୱାସ ବଳରେ ସବୁ ଯାଏ ବଦଳି। ଛୋଟ ପିଲାଠାରୁ ଆରମ୍ଭ କରିକିରି ବୁଢ଼ା ପର୍ଯ୍ୟନ୍ତ। ଯେମିତି ଦେଖନ୍ତୁ ଲାଲ ବାହାଦୁର ଆସିଥିଲେ ମେଳାକୁ, ପଇସା ନଥିଲା, ଇଏ କ'ଣ ସେ ଡଙ୍ଗାର ମାହାସୁଲ ଦେବା ପାଇଁକି, କିନ୍ତୁ ତାଙ୍କର ସ୍ୱାଭିମାନକୁ ସେ ଛାଡ଼ିଲେନି। ମୁଁ ମୋର ଦାରିଦ୍ର୍ୟକୁ ଅନ୍ୟ ଆଗରେ ପ୍ରକାଶ କରିବି, ନହେଲେ ସାଙ୍ଗ ପିଲାଙ୍କୁ ମାଗିଥିଲେ ସେ ଦେଇଥାନ୍ତେ। ସେ କହିଲେ ମୁଁ ଟିକେ ପରେ ଯିବି। ଅଣଆଡ଼ିଆ ହେଇକରି ଆସିକରି ଭରା ନଈ କୁଦ ମାରିଲେ। 8 ବର୍ଷ ନା କେତେ 10 ବର୍ଷ ବୟସ ସେତେବେଳକୁ। ଲାଲ ବାହାଦୁର ଶାସ୍ତ୍ରୀ। ହଁ, ତାଙ୍କରି କଥା ମୁଁ ଶୁଣିଛି। ସେ ଏମିତିକା ପଳେଇ ଆସିଲେ। ତାଙ୍କୁ ସେତେବେଳେ ଯାଇକରି ନିଶ୍ଚୟ କୌଣସି ଶକ୍ତି ତାଙ୍କୁ ସାହାଯ୍ୟ କରିଛି, ଆମେ ତାକୁ ଈଶ୍ୱର କହିପାରିବା ବା ଦୈବୀ ଶକ୍ତି କହିପାରିବା, ଯାହା ହଉ ବା ସଂଯୋଗବଶତଃ ହଉ, କୌଣସି ପ୍ରକାର ସେ ଯାଇକରି ଚାଲି ଯାଇଛନ୍ତି ଯେଉଁଠୁ ବର୍ତ୍ତିବା କଥା ନୁହଁ। ଛୋଟ ପିଲାଟେ ପହଁରି ପହଁରି ଯାଇ ଆର କୂଳରେ ଆସୁ ଘରକୁ ସେଇଠୁ ଚାଲିଗଲେ। ତାଙ୍କ ସ୍ୱାଭିମାନ ବଜାୟ ରଖିଲେ। ଏ ତୁଳସୀ ଦୁଇ ପୁତ୍ରରୁ ଆସିନଥିଲା। ଇତିହାସ କହେ ଆଦର୍ଶ ଅତି ପ୍ରଭାବଶାଳୀ, ଇଚ୍ଛା ଓ ବିଶ୍ୱାସ ବଳରେ ସବୁ ଯାଏ ବଦଳି। ଲାଲ ବାହାଦୁରଙ୍କ କଥା ସେଥିପାଇଁ କହିଲେ, ତାଙ୍କର ଇଚ୍ଛା ଓ ବିଶ୍ୱାସ, ତୀବ୍ର ଇଚ୍ଛା ଶକ୍ତି ଆଉ ବିଶ୍ୱାସ, ପ୍ରଚଣ୍ଡ ବିଶ୍ୱାସ ତାଙ୍କୁ ପାରି କରେଇ ଦେଲା ଭରା ନଈକି, ବିନା କାହାର ସହାୟତା ନ ନେଇ, ତାଙ୍କର ସ୍ୱାଭିମାନକୁ ବଜାୟ ରଖି। ଯେତେବେଳେ ଉତ୍କଳ ସେବା ଅନୁଷ୍ଠାନ 1985 ମସିହାରେ ଆମର ଗଠିତ ହେଲା, ଆମେ ପିଲାବେଳୁ ଗୋଟେ ସଫା, ଆପଣ ଦେଖିବେ ସଂସାରରେ ଯେତେ କର୍ମ ଆମେ କରୁଛେ ସବୁ ସଫେଇ, ସେ ଭିତର ସଫେଇ ହଉ ବାହାର ସଫେଇ ହଉ, ଯେଉଁ ଆମେ ସଫେଇ କରୁଛେ ସବୁ, ଗୋଟେ କାର୍ଯ୍ୟାଳୟ ହଉ, ଅଦାଲତ ହଉ, କିମ୍ବା ଆମ ଘର ଦାଣ୍ଡ ହଉ, ଘର ହଉ, ସ୍ୱଚ୍ଛତା ରହିଲେ ଆମେ କ'ଣ କରେ ନା, ବାସ୍ତବିକ ଯଦି ଆମେ ଦେଖିବା ଯେ ଆମେ ଅନେକ ଜିନିଷ ଆମ ଅଲକ୍ଷ୍ୟରେ କରିଦେଇଥାଏ। ଧରନ୍ତୁ ଆମେ ସକାଳୁ ଦାନ୍ତ ଟିକେ ଘଷୁଛେ, ଦାନ୍ତ ଘଷିବା ପାଇଁ ଆମକୁ କିଏ କହୁଛି ଦାନ୍ତ ଟିକେ ସଫା କର ବୋଲି? ଗାଧୋଇବା ପାଇଁ କିଏ କହୁଛି? ଆମ ଦାଣ୍ଡଟିକୁ ଯଦି ଆମେ ସଫା କରିବା, ଆପଣ ଆପଣଙ୍କ ଦାଣ୍ଡ ସଫା କରିବେ, ସମସ୍ତେ ସମସ୍ତଙ୍କ ଦାଣ୍ଡ କରିବେ, ତାହେଲେ ଗାଁ ସଫା ହେଇଗଲା। ଗାଁରୁ ସଫା ହେଇଗଲା ମାନେ ପଞ୍ଚାୟତ ସଫା ହେଇଗଲା, ଏମିତି ବିଶ୍ୱ ପର୍ଯ୍ୟନ୍ତ ମଧ୍ୟ ଚାଲିଯିବ। ତେଣୁ ସବୁ ମୂଳରେ ହିଁ ସଫେଇ। ତେଣୁ ଆମେ ସେ ସଫେଇଟିକୁ ନ ଧରିକିରି ଭାବୁଛେ ଏଇଟା ଗୋଟେ ଅଲଗା କ୍ରମ। ଧରନ୍ତୁ ଗୋଟେ କୃଷି କାମ କଲେ, ସେଥିରେ କ'ଣ ନାହିଁ ଆପଣଙ୍କ, ସେଠି ଆମେ ବାଳୁଙ୍ଗା ଗୁଡ଼ିକ କାଢ଼ି ଦେଉଛେ, ଧାନ ଆମର ଫସଲ ଭଲ ହେଉଛି। ଅଦାଲତରେ ଗୁଡ଼ିଏ ଅନ୍ୟ ଜିନିଷ ଗୁଡ଼ିକ ପଶିଯାଇଛି, ବା ଅନେକ ମାମଲା, ଦେୱାନୀ ମାମଲା ହେଲା କିମ୍ବା ଆପଣଙ୍କର ଫୌଜଦାରୀ ମାମଲା ହେଲା, ଏ ମାମଲାଟାକୁ ଆମେ ସଫେଇ କରୁଛେ। ଯେତେ ସଫା କରିଦେବା, ନିର୍ମଳ କରିଦେବା, ଆମେ ସେଥିରେ ଗୋଟେ ସ୍ୱଚ୍ଛ ଭାରତର ଗୋଟେ ସ୍ୱପ୍ନ ଦେଖିପାରିବା। ଉତ୍କଳ ସେବା ଅନୁଷ୍ଠାନ ଗୋଟେ ବିଶ୍ୱର ଅନନ୍ୟ ଅନୁଷ୍ଠାନ। କାରଣ ଆମେ ସଦାବେଳେ ସେ ଅନୁଷ୍ଠାନର ଲକ୍ଷ୍ୟ ଆଭିମୁଖ୍ୟ ଆମର, ଆମେ କେତେବେଳେ ସେ ଅନୁଷ୍ଠାନର କୌଣସି ଅନୁଦାନରେ ସେ ଅନୁପ୍ରାଣିତ ହେଇକି ଏପର୍ଯ୍ୟନ୍ତ ବଢ଼ିନି 85 ମସିହାରୁ। କାରଣ ଆମର ଗୋଟେ ବାର୍ଷିକ ମୁଖପତ୍ର ବାହାରେ, ଉଷା ପତ୍ରିକାଟିଏ ବାହାରେ, ଗୋଟେ ବାର୍ତ୍ତାଟିଏ ସମାଜକୁ ଯାଏ, ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ଯାଏ, ବାର୍ତ୍ତାଟିଏ ଯାଏ। ପଲ୍ଲୀ ସଂସ୍କୃତି ଗୋଟେ ଉତ୍ସବ ହୁଏ, କିନ୍ତୁ ଆମର ତାର ଲକ୍ଷ୍ୟ ରହିଛି ସେ ସଫେଇ କଥାଟି ରହିଛି, ସେ ସବୁଥିରେ ଆମେ ସଫେଇ ଅଛି। ମୁଁ ହେଉଛି ଶ୍ରୀଯୁକ୍ତ ମୁରଲୀଧର ଜେନା। ଉତ୍କଳ ସେବା ଅନୁଷ୍ଠାନ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଗାଳପଡ଼ାରେ ହେଇଛି, ମୁଁ ତାର ଜଣେ ପ୍ରତିଷ୍ଠାତା ସଭ୍ୟ। 1985 ମସିହାରୁ ଯେତେବେଳେ ପ୍ରାଣନାଥ ମହାବିଦ୍ୟାଳୟରୁ ଆମେ ଜାତୀୟ ସେବା ଯୋଜନାରେ ସେବା ଏବଂ କର୍ମରେ ଅନୁପ୍ରାଣିତ ହେଇ ବିଦ୍ୟାଳୟ ଛାଡ଼ିବା ପରେ ଆମେ ଏଠି ସ୍ୱେଚ୍ଛାସେବନ କରିଥିଲୁ, ତା ନାଁ ଦେଇଥିଲୁ ଉତ୍କଳ ସେବା ଅନୁଷ୍ଠାନ। ଉତ୍କଳ ସେବା ଅନୁଷ୍ଠାନର ସଭ୍ୟ ସାରା ଦୁନିଆରେ ଅଛନ୍ତି କହିଲେ ଚଳେ। ଏହାର ଅର୍ଥ, ଏହାର ଲକ୍ଷ୍ୟ ଯାହା, ସେ 1985 ମସିହା ଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଅନୁଷ୍ଠାନର ସଚେତନତାମୂଳକ କାର୍ଯ୍ୟକ୍ରମ ହେଉ, ସେ କୃଷି ଉପରେ ହେଉ, ସେ ଶିକ୍ଷା ଉପରେ ହେଉ କି କୁସଂସ୍କାର ଉପରେ ହେଉ, ନିୟମିତ ଚାଲିଛି। ଉତ୍କଳ ସେବାନୁଷ୍ଠାନ ପ୍ରତ୍ୟେକ ମାସର ଦ୍ୱିତୀୟ ରବିବାର ତ ବସେ, କିନ୍ତୁ ଶେଷ ରବିବାର ଦିନ ସଫେଇ କାର୍ଯ୍ୟକ୍ରମ ଅହରହ ଚାଲୁ ରଖିଥିଲା। ସଫେଇ କାର୍ଯ୍ୟକ୍ରମ ତ ଆମେ ବହୁ ଆଗରୁ କରିଆସୁଛୁ। ପ୍ରଥମେ ଆମେ ଯେତେବେଳେ ଉତ୍କଳ ସେବାନୁଷ୍ଠାନ ସହ ଆମେ ଜଡ଼ିତ ରହିଲୁ, ସେତେବେଳେ ମଧ୍ୟ ଏଠାର ଯେଉଁ ଗୁରୁଜନମାନେ ଅଛନ୍ତି, ବରିଷ୍ଠ ସଦସ୍ୟମାନେ ଅଛନ୍ତି, ସେମାନଙ୍କ ପ୍ରେରଣାରେ ଆମେ ଗାଁ ଗାଁ ବୁଲି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁଥିଲୁ। ଏହାପରେ 2014ରେ ଯେତେବେଳେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତର ଡାକରା ଦେଲେ, 2014 ଅକ୍ଟୋବର 2 ତାରିଖରୁ ସ୍ୱଚ୍ଛ ଭାରତ ଅଭିଯାନର ଆରମ୍ଭ ହେଲା। ସେବେଠାରୁ ଆମେ ଏହାକୁ ଆହୁରି ବ୍ୟାପକ ରୂପେ କଲୁ। ମୋର ସରପଞ୍ଚ ହେଲା ପରେ ମୁଁ ଚାହିଁଲି ଯେ ଏହାକୁ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ। ତେଣୁକରି ଆମେ ସଫେଇ ଗାଡ଼ିର ବ୍ୟବସ୍ଥା କଲୁ। ଏଥିପାଇଁ ସଫେଇ କର୍ମଚାରୀ ମଧ୍ୟ ନିଯୁକ୍ତି କଲୁ ଏବଂ ତାଙ୍କୁ ସଫେଇ ଉପକରଣ ମଧ୍ୟ ଦିଆଗଲା। ପ୍ରତି ଗାଁ ଗାଁରୁ କେମିତି ଆମେ ଯେଉଁ ଅଳିଆ ଆବର୍ଜନା ଉଠେଇ ପାରିବୁ ଏବଂ ଗାଁକୁ ସ୍ୱଚ୍ଛ ରଖିପାରିବୁ, ସେଥିପାଇଁ ଆମେ ଚେଷ୍ଟା କଲୁ। ତାପରେ ଊନବିଂଶ ଗତେ ବିଂଶର ଶେଷ ଭାଗରେ ଆସି 85 ମସିହା ପାଇଁକି ଏଇଟା ଆଜ୍ଞା ଆଜ୍ଞା ହଁ ତାକୁ ଛନ୍ଦବଦ୍ଧ କରିବା ପାଇଁକି ଏଇଭଳି ଭାବରେ ଲେଖାଯାଇଛି। ଊନବିଂଶ ଗତେ, ଊନବିଂଶ ଗତେ ତ ବିଂଶ ଆସିବ ନା, ବିଂଶ ଶତାବ୍ଦୀର ଶେଷ ଭାଗକୁ, ବିଂଶର ଶେଷ ଭାଗରେ ଆସି ଉତ୍କଳ ସେବାନୁଷ୍ଠାନଟି ଏଠି ଜନ୍ମ ଲଭିଛି। କେମିତି ଜନ୍ମ ଲଭିଛି ମୁଁ ତାକୁ ଅନୁଭବ କଲି। ଋଷି ମୁନି ସାଧୁ ସନ୍ଥଙ୍କ ଅକ୍ଳାନ୍ତ ଶ୍ରମ ଫଳେ ରୁଧିମନ୍ତ ହୁଏ ଏ ଧରା, ସୁଖ ସନ୍ତୋଷ ମିଳେ। ଓତପ୍ରୋତ ଏହି ଭାବରେ ମଜ୍ଜି ଶ୍ରଦ୍ଧା ସୁମନେ, ଓଷ୍ଠଧାରେ ମାଖି ସୁହାସ ପୁଣି ସାହସ ମନେ। ଓଜସ୍ୱୀ ତେଜସ୍ୱୀ ବଳିଷ୍ଠ ନିଷ୍ଠାବାନ ଯୁବକ ଔଦାର୍ଯ୍ୟ ଗୁଣକୁ ଆଦରି ହୋଇ ଅଛନ୍ତି ଏକ। କାହିଁକି ନା କରିବାକୁ ଏହି ଧରାକୁ ସ୍ୱର୍ଗ ସମ ସମ୍ପନ୍ନ କରୁଛନ୍ତି ଯାହା ସହଜେ ବୁଝି ସକଳ ଜନ। ସେ ଏଇଭଳି ଆଦର୍ଶର ନମୁନା ସବୁ ଦେଇକରି ଥୋଇକରି ଯାଉଛନ୍ତି, ଯାହାକୁ ଦେଖିକରି ଅନ୍ୟ ସମସ୍ତେ ଅନୁପ୍ରାଣିତ ହେବେ ସେ ରାସ୍ତାରେ ଯିବା ପାଇଁ। କେମିତି କ'ଣ ହେବେ, ତା ଫଳରେ ସମାଜ ଉପରେ କି ପ୍ରଭାବ ଆସିବ, ବିଳମ୍ବରେ ହଉ ପଛେ କେଉଁ ପ୍ରଭାବ ଆସିବ ସମାଜ ଉପରେ ତାର। ଆମର ଆଦର୍ଶ ଜୀବନର ପ୍ରଭାବ ଆମେ ଜାଣିପାରିବାନି କାହା ଉପରେ କେତେ ମାତ୍ରାରେ ପଡ଼ୁଛି। ଆଜି ଆପଣମାନେ ଏଠିକି ଆସିଛନ୍ତି, ଅନୁଷ୍ଠାନ ଟିକେ ଯାଇଥିଲେ, ଏଠିକି ବର୍ତ୍ତମାନ ଆସିଛନ୍ତି, ମୋ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି ବର୍ତ୍ତମାନ। ଏ କେତେ ଦିନର କଥା ହେଲାଣି, କିନ୍ତୁ ସେଇ ଦିନଠାରୁ ସେ ପ୍ରୟାସ, ଖଣ୍ଡିତ ପ୍ରୟାସ, ଟିକେ ଟିକେ ନିରବଚ୍ଛିନ୍ନ ପ୍ରୟାସ ହେଇଥିଲେ କେତେ ବ୍ୟାପକ ହେଇସାରନ୍ତାଣି। କେହି କାହା ପାଖକୁ ଆସୁନଥାନ୍ତା, ସମସ୍ତେ କାମରେ ଲାଗିଥାନ୍ତେ, ପୃଥିବୀ ସଫା ହେଇସାରନ୍ତାଣି। କିନ୍ତୁ ସେ ଚେତନା ସ୍ପର୍ଶ କରି ନାହିଁ ଏପର୍ଯ୍ୟନ୍ତ, କିନ୍ତୁ କରିବ। ଏଥିରେ ଆମେ କାହାକୁ ଦୋଷ ଦେଇପାରିବାନି, ଅବଲୀଳାକ୍ରମେ ସେଇଟା ହେବାକୁ ବାଧ୍ୟ। ନିର୍ଭର କରୁଛି ଆମର କେତେ ନିଷ୍ଠା, ଆଉ ସେ ନିଷ୍ଠାକୁ ଆମେ କେମିତି ବଜାୟ ରଖୁଛୁ ନିରବଚ୍ଛିନ୍ନ ଭାବରେ। କାହିଁକିନା ନିରବଚ୍ଛିନ୍ନତା ହେଉଛି ସବୁ ପ୍ରକାର ସଫଳତାର ଜନନୀ। କିନ୍ତୁ ଏତିକି ଆମର ବଳ କମ୍ ଥିବାରୁ ଯେତେବେଳେ ସମସ୍ତେ ଗାଁ ଗଣ୍ଡା ଛୋଟି ଗୁଡ଼ି ସମସ୍ତେ ଯଦି ସମ୍ପୃକ୍ତ ହେବେ ଏଥିରେ, ସେତେବେଳେ ତ ଅଦ୍ଭୁତ କଥା ହେବ। ପୃଥିବୀ ପରିବର୍ତ୍ତିତ ହେଇଯିବ ସେତେବେଳେ। କାହିଁକିନା ସମସ୍ତେ ମନେ କରିବେ ଏଇଟା ଆମର କର୍ତ୍ତବ୍ୟ। ନିଶ୍ଚିତ। ସକାଳରୁ ଏଇଟା ଆମର କର୍ତ୍ତବ୍ୟ। 5 ମିନିଟ୍ ଭିତରେ ପୃଥିବୀ ସଫା, 5 ମିନିଟ୍ ଭିତରେ ଦାନ୍ତ ସଫା ହେଉଛି। ପୃଥିବୀର ସବୁ ଲୋକଙ୍କର ଦାନ୍ତ ସଫା ହେଉଛି ନା ନାହିଁ? ଦାଣ୍ଡଟା କାହିଁ ସଫା ନେଇପାରିବ? କେତେ ପୁଞ୍ଜି ବଳି ପଡ଼ିବ ଦେଖି କହିଲେ। ଅନାବଶ୍ୟକ ଭାବରେ ଯାଉଛି। ଏଇ କଥାଟା ଯେତେବେଳେ ପହଞ୍ଚିଯିବ ସମସ୍ତଙ୍କ ପାଖରେ, ଆଉ ସେମିତି ଖାଲି ପହଞ୍ଚିଗଲେ ହେବନି, ଜଣେ ତାକୁ ଚିନ୍ତା କରିବ ଆଉ ଶ୍ରଦ୍ଧାଳୁ ହେବ, ସେଇଠୁ କିନି ଆରମ୍ଭ ହେଇଯିବ। ଏଇ ଏଇ ଅଭିଯାନରେ ଆମେ ଯାଉ ଯାଉ କ'ଣ ନା ରହି ଯାଉନାହୁଁ ପଥରେ ଥକି ଅଥର୍ବପଣେ, ରହି ରହି ଯାଉ ଆମର ଧୀର ମନ୍ଥର ଗତି। ରହି ରହି ଯାଉ କାହିଁକି ନା ରହି ରହି ଯାଉ ନ ଛାଡ଼ି ଆମ୍ଭ ମଧ୍ୟରୁ ଜଣେ। ଆମ ମଧ୍ୟରୁ କିଏ ସେ? ଆମେ କିଏ ସେ? ଆମେ ଏତିକି ନା ସମଗ୍ର ବିଶ୍ୱ ଆମେ ବିଶ୍ୱବାସୀ। ଶେଷ ଲୋକ ଏଥିରେ ସାମିଲ ନ ହେବା ପର୍ଯ୍ୟନ୍ତ, ମାନେ ବୁଢ଼ା ଠାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ସାମିଲ ନ ହେବା ପର୍ଯ୍ୟନ୍ତ ଆମର ଏ ଅଭିଯାନ ଜାରି ରହିଥିବ। ସେଇଥିପାଇଁ ଆମେ ଅଥର୍ବପଣରେ ଥକି ଯାଉନୁ, ଅଧୈର୍ଯ୍ୟ ହେଇପଡ଼ୁନୁ। କାହିଁକି ନା ଲକ୍ଷ୍ୟ ନୁହେଁ ଆମ୍ଭ ଅଳିକ ଦିନେ ଅଧେର କଥା। ଆମେ ଦିନେ ଅଧେରେ ସଫଳତା ପାଇବା ପାଇଁ ଆଶାୟୀ ହେଇନୁ। କାହିଁକିନା ଏଇଟା ସମଗ୍ର ବିଶ୍ୱର ପରିବର୍ତ୍ତନର କଥା, ଗୋଟେ କ୍ରାନ୍ତିର କଥା, ଗୋଟେ ଅଭିନବ ପ୍ରୟାସ, ଯାହାକି ଗୋଟେ କ୍ଷୁଦ୍ର ପ୍ରୟାସ ଯେଉଁଟାକି ଗୋଟେ ବିରାଟ ଆକାର ଧାରଣ କରିପାରେ। ଏହାର ଗଭୀରତାକୁ ଯାଇକରି ଯେଉଁମାନେ ବିଚାର କରିବେ, ସେମାନେ ଅବଶ୍ୟ ଏକମତ ହେବେ, ଦ୍ୱିମତ ହେଇପାରିବେ ନାହିଁ। ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ଭାଷା, ସାହିତ୍ୟ, ସଂସ୍କୃତି, ସେବାର ଜଣେ ମୂର୍ତ୍ତିମନ୍ତ ପୁରୁଷ। ତାଙ୍କର ପୁରୁଷାର୍ଥ ସମାଜର ପ୍ରତିଟି ଲୋକମାନଙ୍କ ପାଇଁ ଆଣିଛି ପ୍ରେରଣାର ବାର୍ତ୍ତା, ପୁଣି ପ୍ରେରଣାର ଉତ୍ସ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଆମର ଏ କାର୍ଯ୍ୟକ୍ରମ ଖାସ୍ ପ୍ରେରଣା ଯୋଗାଇବ ବୋଲି ଆମେ ଆଶା ରଖୁଛୁ। ତା ସହିତ ରମାକାନ୍ତ ସାର୍ଙ୍କର ଆଗାମୀ ବୟସର ସାୟାହ୍ନରେ ପହଞ୍ଚିଥିଲେ ବି ଏମିତି ବଳିଷ୍ଠ ପାଦ ତାଙ୍କର ଏଇ ସଫେଇ ରାସ୍ତାରେ ଆଗେଇ ଚାଲିଥାନ୍ତୁ, ଏତିକି କାମନା। ନମସ୍କାର। ନମସ୍କାର।